ଏବଂ ରେଲୱେ ଷ୍ଟେସନ ଦୁଇଟା ଯାକ ଆମେ ପୁରାପୁରି ସତର୍କ ରହିଛୁ। ପ୍ରତ୍ୟେକ ରେଲୱେ ଷ୍ଟେସନ ତ ଆପଣ ଜାଣିଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ରେଗୁଲାର ତାଙ୍କର ଚେକିଂ ହେଉଛି ହେଉଛି। ତାଛଡ଼ା କୋଷ୍ଟାଲ ଏରିଆରେ ଯେଉଁ ଆମର ମେରେନ୍ ପୋଲିସ ଷ୍ଟେସନ ଅଛି, ପ୍ରାୟ 18 ମେରେନ୍ ପୋଲିସ ଷ୍ଟେସନ ଅଛି, ଏବଂ ଯେଉଁ ଜାଗାରେ ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତା'ର ମାନେ ଡିପ୍ଲୟମେଣ୍ଟ। ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ ସେମାନେ ଡିପ୍ଲୟ ହୋଇଛନ୍ତି, କି କ'ଣ ଆସୁଛି ନ ଆସୁଛି ତା ଉପରେ ସତର୍କ ଦୃଷ୍ଟି ଦେଖିବା ପାଇଁ। ମେରେନ୍ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି ସେମାନେ ରେଗୁଲାର ପେଟ୍ରୋଲିଂ କରିବେ। ଅନ୍ୟ କୌଣସି ବୋଟ୍ ଯଦି ସବୁ ବୋଟ୍ ଯେଉଁମାନେ ସବୁ ଆସୁଛି ଫିସିଂ ବୋଟ୍ସ ଗୁଡ଼ାକୁ ସବୁ ଚେକିଂ କରିବେ, କେଉଁମାନେ ଆସୁଛନ୍ତି ତା ଭିତରେ ସେଇ ବୋଟ୍ସରେ ସବୁ ଚେକିଂ କରିବେ। ତାଛଡ଼ା ଆମର ପ୍ରତ୍ୟେକ ଥାନାରେ ଗୋଟେ ସାଗର ରକ୍ଷକ ଦଳ ବୋଲି ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଆମେ କ୍ରିଏସନ୍ କରିଛୁ। ସେଇ ଗାଁର ପାଖାପାଖି ଗାଁର ପିଲାମାନଙ୍କୁ ନେଇକି 20-25 ଜଣ ପିଲାଙ୍କୁ ନେଇକି ଆମ ପୋଲିସ ଷ୍ଟେସନରେ ଗୋଟେ ସାଗର ରକ୍ଷକ ଦଳ ବୋଲି କରାହୋଇଛି। ସେଇ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ସମାନଙ୍କୁ ଆମେ ତାଙ୍କ ସହିତ ରେଗୁଲାର ଟଚ୍ରେ ଅଛୁ। କିଏ ଯଦି କିଛି ଜଳପଥରେ ଆସିଲା ତାଙ୍କ ଗାଁ ପାଖପାଖି ଦେଇକି ଇଏ ଦେଇକି ଇମିଡ଼ିଏଟଲି ତା'ର ଇନଫର୍ମେସନ୍ ପୋଲିସକୁ ଯେମିତି ଆସିବ ତାଙ୍କୁ କହିଦେଇଛୁ। ତେଣୁ ଆମେ ଏଭଳିଆ ପୁରା ଏଣ୍ଟାୟର ଓଡ଼ିଶା କୋର୍ଟରେ 18 ଯେଉଁ ମେରେନ୍ ପୋଲିସ ଷ୍ଟେସନ୍ ଅଛି ସବୁ ଜାଗାରେ ଆମେ ସତର୍କ ରହିଛୁ। ସାର୍, ପୂର୍ବ ଅପରାଧ ଦେଖିବେ, ପୂର୍ବ ବର୍ଷ ମଧ୍ୟ ଡଙ୍ଗାରେ ଅନେକ ଥର ପ୍ରବାସୀମାନେ ଆସୁଛନ୍ତି, ରାତି ହଉ ଦିନ ହଉ, ପାଟ୍ରୋଲିଂ କିଭଳି ଭାବରେ କଡ଼ାକଡ଼ି? ସେଥିପାଇଁ ଆମେ କହିଛୁ ତାଙ୍କ ସବୁ ଆମର ବର୍ତ୍ତମାନ 13 ମେରେନ୍ ପୋଲିସ ଷ୍ଟେସନ୍ ବୋଟ୍ ଅଛି, ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ, ଏବଂ ସମସ୍ତ ବୋଟ୍ ଗୁଡ଼ା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଏବଂ ସବୁ ଥାନାକୁ ଯେଉଁ ଥାନାକୁ ସେଗୁଡ଼ା ସବୁ ଡିପ୍ଲୋମେଣ୍ଟ ହେଇଛି ସେମାନଙ୍କୁ କହିଛି ଆମେ ରେଗୁଲାର ଏଭ୍ରି ଡେ ସେମାନେ ପେଟ୍ରୋଲିଂ କରିବେ, ସନ୍ଧ୍ୟାବେଳେ ହଉ ରାତିରେ ହଉ। ରାତିରେ ତ ପେଟ୍ରୋଲିଂ କରିବା ଯିବାଟା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ତଥାପି ତାଙ୍କୁ କୁହାଯାଇଛି ରାତିରେ ମଧ୍ୟ ସେମାନେ ସେଇ ପାଖାପାଖି ସମୁଦ୍ର କୂଳ ଏରିଆରେ ପେଟ୍ରୋଲିଂ କରିବେ। ତାଛଡ଼ା ଆମେ ତାଙ୍କୁ ଭେହିକଲ୍ସ ମଧ୍ୟ ଦିଆହେଇଛି, ଭେହିକଲ୍ସ ମୋଟରସାଇକେଲ ଦିଆହେଇଛି। ତେଣୁ କୋଷ୍ଟାଲ ପେଟ୍ରୋଲିଂଟାକୁ ମଧ୍ୟ ସେମାନେ ଜବରଦସ୍ତି କରିବେ ବୋଲି ମାନେ ତାକୁ ଷ୍ଟେପ୍ ଅପ୍ କରିବା ପାଇଁ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି। କୋଷ୍ଟାଲ ଏରିଆରେ ମଧ୍ୟ ସେମାନେ ପେଟ୍ରୋଲିଂ କରିବେ ଯଦି ବାହାରୁ କେହି ଲୋକ ଆସୁଛନ୍ତି।